କଲୋନୀ ବାହାରକୁ ଯାଇଛୁ? କଲୋନୀ ବାହାରେ ଗୋଟେ ଦୁନିଆଟା ଅଛି ନା ନାଇଁ ଆଗେ ଜାଣିଛୁ ନା ନାଇଁ ଆଗେ? କହିଲା ଲଣ୍ଡନୀ ବାହୁଜ ଦରକାର, ଗୋଟେ ଲଣ୍ଡନ ବାହୁଜ ପଠେଇବା ପାଇଁ ହେଲେ କେତେ ମେଣ୍ଟେନାନ୍ସ ଦରକାର ଜାଣିଛୁ? ୟା ପାଖରେ କାଇଁ ଏତେ ପଇସା? ତୁ ଥୋ ପ୍ଲେସ୍। ଆରେ ୟାର ମନି ଡଜ୍ ନଟ୍ ମ୍ୟାଟର, ହେଲେ ଏରିଆରେ ଲଣ୍ଡନୀ ଝିଅ ଥିଲେ ତ? ତୋର ଲଣ୍ଡନ ଝିଅ ଦରକାର ତ? ହଁ, ଆରପଟ କଲୋନୀକୁ କାଲି ଗୋଟେ ଲଣ୍ଡନ ଝିଅ ଆସିଛି, ତୁ ଖାଲି ପଇସା ଯୋଗାଡ଼ କର। ପଇସା ଯୋଗାଡ଼ କରିବି ତ, ଦେଖିବୁ। ହ୍ୟାଲୋ ଡାଡ, 5 lakhs ଫର୍ ସେଟିଂ ନ୍ୟୁ ଗର୍ଲଫ୍ରେଣ୍ଡ, ସେଣ୍ଡ ମି ଇନ୍ 1 minute। ଓକେ, ଆବେ ରଖ ବେ ତୋ ଡାଡ, ଧାର କରିକି ହେଲେ ପଠାଅ, ନହେଲେ କନ୍ୟାର ଫଳ ଖାଇକି ମରିଯିବି କହୁଛି। ଆରେ ଶୁଣୁ ଶୁଣୁ, ପଇସା ଯୁଆଡ଼େ ହେଇଗଲା, ତୁ ଖାଲି କହ ସେ ଝିଅର ବାପା କିଏ କହିଲୁ? ଆରେ ତା ବାପା ନାଁଟା ପାଟିରେ ଅଛି। ତୁ ପାଟିରେ ରଖିଥା, ତା ପୂର୍ବରୁ ସେ ଝିଅ ବାହା ହେଇକି ତାର ଛୁଆ ପିଲା ହେଇଯିବ। ଚାଲ ଯିବା, ଚାଲ ବେ। ଖିଆ ସୁନ୍ଦରୀ ଲେଲା କୋଉ ଶ୍ୱଶୁର ର ଝିଅ ସେ ପିଲା, ଗୁଆ ଘିଅ ଖିଆ ସୁନ୍ଦରୀ ଲେଲା କୋଉ ଶ୍ୱଶୁର ର ଝିଅ ସେ ପିଲା, କି ଜାଣି କିଏ ସେ ପ୍ରଡ୍ୟୁସ କଲା ଆଲ ସାଙ୍ଗକୁ ଚାଖେଣା ଦେଲା, ମାର୍କେଟରେ ରଖିଲେ ପାଦ ହାଟ ସବୁ ଥରୁଛି, ବୁଢ଼ା ହଡ଼ା ଭେଣ୍ଡିଆଙ୍କ ନଜର ଲାଖି ଯାଉଛି, କାହା ଝିଅ ସେ କିଏ କହିଦିଅ ଲୋ ଲୋ ଲୋ। ଆରେ ଏ ପରା ରାମବାବୁଙ୍କ ଘର ଝିଅ, ରେଡି ତ ସେ ତ ରାମ ବାବୁ ଘର ଝିଅଲ, ତାକୁ ଡିଜେ ବଜେଇ ନିଅଲ, ସେ ତ ରାମ ବାବୁ ଘର ଝିଅଲ, ତାକୁ ହୁଳୁ ହୁଳି ଟିକେ ଦିଅଲ। ଆଗେ ଥିଲା ତାର ଚାଞ୍ଚରା ଚେହେରା, ଏବେ ତ କୁଦୁଲୁ ଗୁମା, ଫୋନ ସିଏ କାହାକୁ କେ ଜାଣି ଫୋପାଡୁଛି ଖାଲି ଚୁମା। କେଶ ତାର ଥିଲା ସବୁ ମନେ ପଡୁଛି, ବାସନା ତେଲକୁ ସାମ୍ପୁ ଡ୍ରାଏ ମାରି କେରେ କେରା ନାଗୁଛି, ବିଲାତି ପାଠ ଶୁଖିଲା ଦିନୁ ଖଣ୍ଡି ମୁଲୁଜି ମାରୁଛି, ଆମକୁ ଆଉ ଦେଖିଲେ ସିଏ ବସିରେ କି ପଚାରୁଛି, କିଏ କେମିତି ତାକୁ ସମ୍ଭାଳିବ ଲୋ ଲୋ ଲୋ। ସେ ତ ରାମ ବାବୁ ଘର ଝିଅଲ, ତାକୁ ଡିଜେ ବଜେଇକି ନିଅଲ, ସେ ତ ରାମ ବାବୁ ଘର ଝିଅଲ, ତାକୁ ହୁଳୁ ହୁଳି ଟିକେ ଦିଅଲ। ଜାଦୁ ଅଛି ସ୍ଲୋଲି ମୁଁ ବୁଝିଲି, କଳା ସ୍କିନ ତାର 2 ମାସ ଭିତରେ ହ୍ୱାଇଟ ହେଲା ବୋଲି, ଆରେ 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 ପଖାଳ କଂସାକୁ ଆଣ ଆଖିରେ ବି ଆଉ ସିଏ ଚାହୁନି, ଚିକେନ ମଟନ ଫାଷ୍ଟ ଫୁଡ ଖାଇ ମନ ଭିତର ଭରୁନି, କଛାଡ଼ି ଏବେ
मम्मी मम्मी डाकुची मुंडिया मोरा भूली जाई हेलो हाय कहुची कहा तो पाले बुकिंग सीए हबो लो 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 सीताराम बाबू घर झियालो ताकु डीजे बजेई कि नियालो सीताराम बाबू घर झियालो ताकु हुलु हुली टिके दियालो सीताराम बाबू घर झियालो ताकु डीजे बजेई कि नियालो सीताराम बाबू घर झियालो ताकु हुलु हुली टिके दियालो। केन देखा जाउची आगे सब उल्टा देखा होची आउ फर्दर मो जिया पछरे पड़ीबु तो लाइफ टा को एमते उल्टा कर देबी जा राम बाबू तम को जुवार तम जिया को जुवार डीजे तो राम बाबू घर झियालो ताकू डीजे बजेई के नियालो तो राम बाबू घर झियालो ताकू